ଆଜି ଆମେ ପାଠ 11ରେ ଥିବା ଗୋଟିଏ ପଦ୍ୟ ପଢ଼ିବା ଆଉ ଗୋଟିଏ ଛୋଟ ଗଦ୍ୟ ପଢ଼ିବା। ତ ପଦ୍ୟଟିର ନାମ ହେଲା ବଂଶୀଧର। ଅସଂଯତ ହୋଇ ସିଂହ ଯାଉଥିଲା, ନାଗଟିଏ ଦେଲା ଦଂଶୀ। ଦଂଶନ ସମ୍ବାଦ ଶୁଣି ବଂଶୀଧର ଆସି ବଜାଇଲା ବଂଶୀ। ବଂଶୀନାଦ ଶୁଣି ଅଂଶୁପାରୁ ନାଗ ଆସି ସିଂହ ଦେହୁଁ ବିଷତକ ନେଲା ଶୋଷି। ହିଂସା ଛାଡ଼ି ଅହିଂସା ବାଟରେ ଚଳିବାକୁ ବଂଶୀଧର ନିଜେ ବୁଝାଇଲେ ଉଭୟକୁ। ଏହାର ଅର୍ଥ ହେଲା, ଗୋଟିଏ ସିଂହ ଯାଉଥିଲା ବାଟରେ, ନାଗଟିଏ ଦେଲା ଦଂଶୀ, ମାନେ ନାଗ ତାକୁ କାମୁଡ଼ି ଦେଲା। ଦେଖ କେମିତି କାମୁଡ଼ିଛି ନାଗ ସିଂହକୁ। ଦଂଶନ ସମ୍ବାଦ ଶୁଣି ବଂଶୀଧର ଆସିଲା ଓ ବଂଶୀ ବଜାଇଲା। ଦଂଶନ ମାନେ ଯେଉଁ କାମୁଡ଼ିଛି ସେହାକୁ ଦଂଶନ କୁହାଯାଏ। ତ ତା'ର ସମ୍ବାଦ ଶୁଣି, ତା'ର ଖବର ଶୁଣି ବଂଶୀଧର ଆସିଲା ଓ ବଂଶୀ ବଜାଇଲା। ବଂଶୀନାଦ ଶୁଣି ଅଂଶୁପାରୁ ନାଗ ଆସି, ବଂଶୀନାଦ ଯେମିତି ଶୁଣିଲା ସେମିତି ନାଗ ଆସିଲା। ସିଂହ ଦେହୁଁ ବିଷତକ ନେଲା ଶୋଷି, ଆଉ ସିଂହ ଦେହରୁ ବିଷ ସବୁ ଶୋଷି ନେଇଗଲା। ହିଂସା ଛାଡ଼ି ଅହିଂସା ବାଟରେ ଚଳିବାକୁ ବଂଶୀଧର ନିଜେ ବୁଝାଇଲେ ଉଭୟକୁ। ହିଂସା ଛାଡ଼ିକି ଆମକୁ ଅହିଂସା ବାଟରେ ଚଳିବାକୁ ହେବ ବୋଲିକି ବଂଶୀଧର ସିଂହ ଆଉ ନାଗକୁ ବୁଝାଇଲେ। ଏବେ ଆମେ ଗପ ପଢ଼ିବା। ଆମ ଜାତୀୟ ପଶୁ। ଏଇଟା କ'ଣ? ଏଇଟା ହେଲା ବାଘ, ଯିଏକି ଆମର ଜାତୀୟ ପଶୁ ଅଟେ। ସିଂହ ଆମର ଜାତୀୟ ପଶୁ ଥିଲା। ସିଂହ, ଏହା ହେଲା ସିଂହ। ତ ପ୍ରଥମେ ଆମର ଜାତୀୟ ପଶୁ ସିଂହ ଥିଲା। ସେ ବହୁତ ବଳଶାଳୀ ଅଟେ, ବହୁତ ବଳ ଅଛି ସିଂହର। ତେଣୁ ସିଂହକୁ ପଶୁରାଜ କୁହାଯାଏ। ସିଂହକୁ କ'ଣ କୁହାଯାଏ? ପଶୁରାଜ, ମାନେ ପଶୁମାନଙ୍କର ରାଜା। ସେଥିପାଇଁ ସିଂହକୁ ବଣର ରାଜା ମଧ୍ୟ କୁହାଯାଏ। ସିଂହ ଏକ ମାଂସଭୋଜୀ ପଶୁ। ସିଂହ ମାଂସ ଖାଏ। ବଣ ଭିତରେ ସେ ରହେ। ସିଂହ କେଉଁଠି ରହେ? ବଣରେ ରହେ। ଛୋଟ ଓ ବଡ଼ ପଶୁମାନଙ୍କୁ ସେ ମାରିବା ପରେ ଆଗେ ଅଧେ ସଜ ମାଂସ ଖାଇଦିଏ ଓ ବାକିତକ ଅଂଶ ପରେ ଖାଏ। ଯେତେବେଳେ ସିଂହ ଛୋଟ ବଡ଼ ପଶୁମାନଙ୍କୁ ମାରେ, ତ ସେତେବେଳେ ଅଧା ମାଂସକୁ ଖାଇଦିଏ ଆଉ ଅଧା ମାଂସକୁ ପରେ ଖାଇବା ପାଇଁ ବଞ୍ଚେଇକି ରଖିଥାଏ। ସେ ବାସି ମାଂସ ଖାଏ ନାହିଁ। ହେଲା, ବାସି ମାଂସ ସେ ଖାଏ ନାହିଁ। ଆଗେ ଆମ ଦେଶରେ ବହୁତ ସିଂହ ଥିଲେ। ଏବେ ଆମ ଦେଶରୁ ସିଂହର ବଂଶ ଲୋପ ପାଇବାକୁ ବସିଲାଣି। ଆଗେ ଆମ ଦେଶରେ ବହୁତ ସିଂହ ଥିଲେ। ଏବେ ଆମ ଦେଶରେ ସିଂହର ଯେଉଁ ବଂଶ ଅଛି ତାହା କମି କମି ଯାଉଛନ୍ତି। ଏବେ ବାଘ ଆମର ଜାତୀୟ ପଶୁ ହେଲା। ଏବେ ଆମର ଜାତୀୟ ପଶୁ କିଏ? ବାଘ। ଆଗେ ସିଂହ ଜାତୀୟ ପଶୁ ଥିଲା, ଏବେ ଆମର ଜାତୀୟ ପଶୁ ହେଲା ବାଘ।